ভাই ভাই কি রাইজি কি রাইজি গো কি রাইজি আরে ভাই কি রাইজি কুহ ଟିକେ ভাই তুমি হেলে কোহলে কি রাইজি কুহ আরে হেରା ମତେ ତ ଝାଡା ଲାଗୁଥିଲା ମୁଁ ତ ଝାଡା ଯାଉଥିଲି ବୁତଳ ଗୋଟେ କି ବଡଗିଆ ମତେ ଧକ୍କା ଦଉଛି ଟକା ଦେଇଛୁ ମୁଁ ତ ମୋର ଯାଉଥିଲି ତତେ କେତେ ପେଲି ହେରା ଭାଇ ବୋତଲଟା କୋଉଠୁ ଆଣିଲ ଦୂରୁ ଆଣିଥିଲି ଆରେ ମନ୍ତବ ଦେଖ ମତେ ତ ଝାଡା ଲାଗୁଛି ବଡଗିଆ ମତେ ପେଲି ଦେଇଛି କିଆ ଯା ପେଲୁ କିରେ ତାକୁ ପଚାର ପ୍ରଧାନ ମୁଁ ତାକୁ ପେଲିଲି ବୋଲି ଏ କିଆ ଯା ପେଲଲା ଯେ ଏବେ କିଆ ପେଲୁ କିରେ ଦେଖ ଯେ ପଦାରେ ହଗି ଦେଇଛି ମୁଁ ଚୁপ